ଜିଲ୍ଲାପାଳଙ୍କୁ ରଥ କାରିଗରଙ୍କ ଦାବିପତ୍ର ପ୍ରଦାନ। ପଦକ୍ଷେପ ନନେଲେ ରଥ ଖୋଲିବେ ନାହିଁ ରଥ କାରିଗର। ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବେ ପରିଚିତ ବାରିପଦାର ଶ୍ରୀ ଶ୍ରୀ ହରିବଳଦେବଜୀଉଙ୍କ ରଥ କାରିଗର ସେବାୟତମାନଙ୍କ ବିଭିନ୍ନ ଦାବି ନେଇ ଜିଲ୍ଲାପାଳ ହେମକାନ୍ତ ସୟଙ୍କୁ ଭେଟି ମଙ୍ଗଳବାର ଅପରାହ୍ନ 1:30ଟା ସମୟରେ ଦାବିପତ୍ର ପ୍ରଦାନ କରାଯାଇଛି। ଯେ ପର୍ଯ୍ୟନ୍ତ ସେମାନଙ୍କ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ତିନି ରଥ ଖୋଲିବା କାର୍ଯ୍ୟ କରିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ଗତ 23/5/2023ରେ ଉକ୍ତ ରଥ କାରିଗରମାନେ 6 ଦଫା ଦାବି ନେଇ ବଡ଼ବଜାର ସ୍ଥିତ ରଥଖଳାରେ କାର୍ଯ୍ୟ ବନ୍ଦ କରି ଧାରଣାରେ ବସିଥିଲେ। ତେବେ ଦାବି ପୂରଣ କରାଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଥିଲେ ମଧ୍ୟ ବର୍ଷକ ପରେ ମଧ୍ୟ ଦାବି ପୂରଣ ନେଇ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ତେଣୁ ରଥ କାରିଗରମାନେ ତାଙ୍କର ଦାବି ପୂରଣ ନହେଲେ ଆଗକୁ ତିନି ରଥ ଖୋଲିବା କାର୍ଯ୍ୟ କରିବେ ନାହିଁ ବୋଲି ଏକ ଦାବିପତ୍ରରେ ଦର୍ଶାଇ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। କେବଳ ଦାବି ପୂରଣ ନେଇ ପ୍ରତିଶ୍ରୁତି ମିଳିଥିଲା, ହେଲେ ବର୍ତ୍ତମାନ ସୁଦ୍ଧା କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ଦାବି ପୂରଣ ହୋଇନଥିବା ବେଳେ ସେମାନେ ରଥ ନିର୍ମାଣ କରିଥିଲେ। ବର୍ତ୍ତମାନ ରଥ ଖୋଲିବା କାର୍ଯ୍ୟ ପାଇଁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଉଛି, ଯାହାକୁ ରଥ କାରିଗର ସେବାୟତମାନେ ବିରୋଧ କରିବା ସହ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ରଥ ଖୋଲିବା କାର୍ଯ୍ୟ କରିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ବହୁତ ଥର ଜିଲ୍ଲାପାଳଙ୍କୁ ଆମେ ଦରଖାସ୍ତ ଦେଲୁଣି, ଆମ ଦରଖାସ୍ତର କିଛି ଗୁରୁତ୍ୱପୂର୍ଣ୍ଣ ନାହିଁ। ଜିଲ୍ଲାପାଳ କ'ଣ କରୁଛନ୍ତି? ସେ ଆଉ ତଳ ଅଫିସରକୁ ଦେଇ ଦେଉଛନ୍ତି, ତଳ ଅଫିସର ଆଉ ତଳ ଅଫିସରକୁ ଦେଇ ଦେଉଛନ୍ତି। ଏଇକ ରୋଟେସନ ଚାଲିଛି। ଆମ କଥା କେହି ବୁଝୁନାହାନ୍ତି। ଖାଲି ରଥ ତିଆରି କର, ରଥ ଖୋଲ। ଆଉ ଆମେ ଖାଇଲେ କି ବଞ୍ଚିଲେ? ରଜା ଦେଇଥିଲେ ଆମକୁ ମଜୁରୀ ହିସାବରେ ଜମି। ସେ ଜମିକା ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଖାତାକୁ ପଳେଇଛି। ସେଟାକୁ କେମିତି ସଲଟା ହବ? କୋର୍ଟର ନୋଟିସ ଆସିଲେ ବି କୋର୍ଟ ନୋଟିସକୁ ସେମାନେ ଗ୍ରହଣ କରୁନାହାନ୍ତି। କୋର୍ଟ କେସ୍ଟାକୁ ଡ୍ରପ୍ ବି କରିଦେଲେ, ତା ବି ବୁଝିଲେନି। ବର୍ତ୍ତମାନ ଆମେ କାହା ଗୋଡ଼ ଧରିକି କାନ୍ଦିବା? ଆମେ ଭାବୁଛେ ଆମେ ଭିକ ମାଗି ଆଉ ଉଚ୍ଚ ନ୍ୟାୟାଳୟ ଆଶ୍ରୟ ନେବା। ଆମ ଦରଖାସ୍ତ ଯେଉଁ ଜିଲ୍ଲାପାଳ ପାଖରେ ଦେଇଛେ, ତାକୁ ଆମେ ଘୁରେଇ ନେବା ଆଉ ଚାବି କାଠି ଗୋଟେଇକି ଆଉ ଯିବା। ଆଜି ଆଉ ରଥ ଖୋଲିବାନି, ରଥ ତିଆରି କରିବାନି। ସିନା ପୁରୀରେ କଳା ପାହାଡ଼ 17 ଥର ଲୁଣ୍ଠନ କରିଥିଲା, ଦିଅ ଦିଅ ଥିଲେନି, ରଥଯାତ୍ରା ବନ୍ଦ ଥିଲା, କିନ୍ତୁ ତାକୁ ବଞ୍ଚେଇକି ରଖିଥିଲା ବାରିପଦାର ରଥଯାତ୍ରା। ଆଜି ସେଇ ରଥଯାତ୍ରା ଆଜି ବନ୍ଦ ହେବାକୁ ଯାଉଛି। ଆଉ କେହି ରଥ କେହି କରିବାନି, ଆଉ ରଥ ଖୋଲିବା ତ ନାହିଁ। ଆଉ ରଥ ଯିଏ ଖୋଲିବ ସେ ତିଆରି କରିବ।